ବସ୍ତା, ସିଙ୍ଗଲା, ବାଲିଆପାଳ, ରୂପସା ଅଞ୍ଚଳରେ ଗତ କିଛିଦିନ ଧରି ତାର ଚୋରି, ଇଲେକ୍ଟ୍ରିକ୍ ତାର ଚୋରି ହେଇ ଆସୁଥିଲା ଏବଂ ଏହି ଇଲେକ୍ଟ୍ରିକ୍ ତାର ଚୋରି ବାବଦରେ ବସ୍ତା ଥାନାରେ 4 କେସ୍, ସିଙ୍ଗଲା ଥାନାରେ 1 କେସ୍, ବାଲେଶ୍ୱର ସଦର ଥାନାରେ 1 କେସ୍ ପଞ୍ଜୀକୃତ ହୋଇ ତଦନ୍ତ ଅବ୍ୟାହତ ରହିଥିଲା। ଗତକାଲି ପୁଲିସକୁ ସଫଳତା ମିଳିଛି। ପୁଲିସ ରାତ୍ର ପେଟ୍ରୋଲିଂ ସମୟରେ ତାର ଚୋରି କରୁଥିବା ସମୟରେ 4 ମୁଦଲାଙ୍କୁ ଗିରଫ କରିଛି।